ସମସ୍ତଙ୍କ ପାଇଁ ସରକାର ଆଣିଦେଇଛନ୍ତି ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଆଉ ଦୁଃଖ କରିବାର କୌଣସି ବି କଥା ନାହିଁ, କାହିଁକିନା ସରକାର ସମସ୍ତଙ୍କୁ ଦେଇଛନ୍ତି ଏକ ଖୁସି ଖବର। ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି ବିଜେପି ସରକାର। ନିର୍ବାଚନ ସମୟରେ କହିଥିଲେ ଯେ ସମସ୍ତଙ୍କୁ ସାହାଯ୍ୟ କରିବେ, ଗରିବ ଓଡ଼ିଶାରେ ରହିବାକୁ ଆଉ ଦେବେ ନାହିଁ, ଏମିତି କିଛି କଥା କହିଥିଲେ ବିଜେପି ସରକାର। ତା ସହିତ ସୁଭଦ୍ରା ଯୋଜନା କଥା ମଧ୍ୟ କହିଥିଲେ। ତେବେ ସୁଭଦ୍ରା ଯୋଜନା ବର୍ତ୍ତମାନ ସମୟରେ ପ୍ରଥମ କିସ୍ତି ମିଳିସାରିଛି ଆଉ ଏହାର ଅନେକ ପର୍ଯ୍ୟାୟ ମଧ୍ୟ ଶେଷ ହୋଇଯାଇଛି। ତେବେ ଆସିବାକୁ ଯାଉଛି ମହିଳାମାନଙ୍କ ପାଇଁ ଦ୍ୱିତୀୟ କିସ୍ତି, ଯାହାକି ମାର୍ଚ୍ଚ ମାସରେ ଆସିବ ବୋଲି ଶୁଣିବାକୁ ମିଳୁଛି। ଏହାରି ମଧ୍ୟରେ କିନ୍ତୁ କୁହାଯାଉଥିଲା ଯେ ସରକାର କୁଆଡ଼େ ଭୁଲି ଯାଇଛନ୍ତି ଗରିବଙ୍କୁ ସେ ଯେଉଁ କଥା ଦେଇଛନ୍ତି, ଅର୍ଥାତ୍ ଗରିବଙ୍କ ପାଇଁ ଏକ ନୂତନ ଯୋଜନା ହେବ ବୋଲି କୁହାଯାଉଥିଲା। ଆଉ କୁହାଯାଉଥିଲା ଯେ ବିଧବା ଭତ୍ତା ମଧ୍ୟ ସମସ୍ତଙ୍କୁ ପ୍ରଦାନ କରାଯିବ, ଯେଉଁମାନେ କି ପ୍ରକୃତରେ ହିତାଧିକାରୀ, ଯେଉଁମାନଙ୍କୁ ଭତ୍ତା ମିଳିବା ଆବଶ୍ୟକ ସେମାନଙ୍କୁ ମିଳିବ ବୋଲି। ଆଉ ଏହାକୁ ନେଇ ପ୍ରଶ୍ନ କରାଯାଇଥିଲା ଯେ କେବଳ କ'ଣ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ମିଳିବ? ଯେଉଁମାନେ ପ୍ରକୃତରେ ହିତାଧିକାରୀ, ଅର୍ଥାତ୍ ଯେଉଁମାନେ ଖାଇବାକୁ ଦିଓଳି ଦିମୁଠା ପାଇପାରୁନାହାନ୍ତି, ଯେଉଁମାନଙ୍କର ମୁଣ୍ଡରେ ଛାତ ନାହିଁ ଆଉ ଘରେ ରହିଲେ ବି ତାଙ୍କୁ ଖରା ବର୍ଷା ସବୁ କିଛିକୁ ସହି ରାତ୍ରିରେ ଜହ୍ନତାରା ଏବଂ ଦିନରେ ସୂର୍ଯ୍ୟ କିରଣ ଦେଖିକି ରହିବାକୁ ପଡ଼ୁଛି, ଅର୍ଥାତ୍ ତାଙ୍କ ମୁଣ୍ଡ ଉପରେ ଭଲ ଭାବରେ ଚାଳ ଛପର ଘରଟିଏ ମଧ୍ୟ ନାହିଁ, ସେହିମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବା ଆବଶ୍ୟକ ବୋଲି ଲୋକେ ଦାବି କରୁଥିଲେ। ଆଉ ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି, ଯେଉଁମାନଙ୍କ ପରିବାର ଅତି ଦୁର୍ବିସହ ଭାବରେ ଜୀବନ ବିତାଉଛନ୍ତି, ସେମାନଙ୍କୁ ନିହାତି ଭାବରେ ସାହାଯ୍ୟର ଆବଶ୍ୟକତା ରହିଛି। ସେ ଯେକୌଣସି ବୟସ ବର୍ଗର ହୁଅନ୍ତୁ ନା କାହିଁକି, ଛୋଟ ଛୁଆ ହୁଅନ୍ତୁ କିମ୍ବା ବୃଦ୍ଧ ବୃଦ୍ଧା, ଯେଉଁମାନେ କି ପ୍ରକୃତରେ ହିତାଧିକାରୀ, ସରକାର ସେମାନଙ୍କୁ ନିଶ୍ଚୟ ଭାବରେ ସାହାଯ୍ୟ କରିବା ଆବଶ୍ୟକ ବୋଲି କୁହାଯାଉଥିଲା। ଆଉ ଏକଥାକୁ ବୋଧହୁଏ ସରକାର ପୂରଣ କରିବେ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେମିତି କିଛି ବି ହୋଇନାହିଁ, ଅର୍ଥାତ୍ ସରକାର ଅଳ୍ପ ଲୋକଙ୍କୁ ସାହାଯ୍ୟ ପ୍ରଦାନ କରିପାରୁଛନ୍ତି। ଏମିତିକି ସୋମବାର ଦିନ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ଏହି ପ୍ରତିଶ୍ରୁତି ସରକାର କେବେ ଦେବେ ତାହା ଜଣାନାହିଁ। ତଥାପି କୁହାଯାଉଛି ଯେ ଜାନୁଆରୀ 1 ପରଠାରୁ କିଛି ନା କିଛି ନୂଆ ନିୟମ ପ୍ରଣୟନ ହେବ ଆଉ ଏହି ସବୁ ପ୍ରତିଶ୍ରୁତି ପାଳନ କରିବେ ସରକାର ଆଉ ଲୋକଙ୍କର ଦାବିକୁ ନିଶ୍ଚୟ ମାନିବେ। ତେବେ ଦେଖାଯାଉ, ସମସ୍ତଙ୍କର ଭରସାର ଏବଂ ପ୍ରିୟର ପାତ୍ର ପାଲଟିଥିବା ମୋହନ ସରକାର କେବେ ଏସବୁ କଥାକୁ ପୂରଣ କରୁଛନ୍ତି। ଜୟ ଜଗନ୍ନାଥ।